ओम नमो भगवते वासुदेवाय। षोडशोऽध्याय। मैत्रेय उवाच। भृगु अंगिरा मुनि जेते ऋषिए मिलिले समस्ते बालंती अति मन दुखे प्रजार क्षण राजके कहंती जेबे नाही राजा दृष्टे लुटिबे जन प्रजा एमंत विचारी समस्ते वेणुर जननी अग्रते राज्यर क्षणे धर्म कही सकल जने दृढ़ होई विचार करी अतिरेके वेणुकु राज अभिषेके निज भुवने कले राजा जेणे रक्षित जन प्रजा दुष्टे जे थिले दुष्टपणे लुटिबे बोली प्रजा गणे वेणुर राजपण कर्णे लुचिले शुणी घोर बने सुपर्ण डरे जेन्हे नागे पशिले गिरी घोर मार्गे वेणु जे राज्य राजा होई राज संपदे गर्भ बही स्वभावे दुष्ट दुराचार धर्मे न करई विचार आत्मा को सिद्ध प्राय मणि ऋषिंक वचन न शुणी लभीण अशेष विभूति मातिला जेन्हे मत हस्ती कांचन रथे विजे करी बुलंते कंपे वसुंधरी निर्तोजे विप्रंकु अणाई कहई मने तो सबही शुण हे विप्रे मोर बाणी मुंजे जगते नृपमणि मोहर वचन तुम्हर स्वभावे पालिबा व्यवहार देख मोहर बेनी भुज अष्टदिग पालंक तेज मुंजे प्रत्यक्ष भगवान देख मोहर वर्ण चिन्ह ब्राह्मण आदि चारि वर्ण पासे बसाई प्रजाजन आत्मा को सिद्ध प्राय मणि कहई असंभव वाणी शुण सकल प्रजाजने ब्राह्मण आदि चारि वर्णे मो राज्य यज्ञ न करिब पितृदेवता न पूजिब दान न देव विप्र हस्ते तीर्थ न जीव पाद गते संसारे धर्म कर्म जेते सकल समर्पिब मोते मोतहु बड़ नाही आन मुंजे प्रत्यक्ष भगवान मो नाम जपुथिब तुंडे मोते पूजिब अग्निकुंडे जे मोर वाक्य न करिब मो राज्य दंडे हे नथिब जीवन नाशिबी तोहर सर्व संपद करी जुर एमंतपुर ग्राम देशे हस्तीर कंधे भेरी घोषे घोषणा देला सर्वदेशे शुणी सकल जन त्रासे वेणुर वाक्य शिरे कले सकल धर्म उपेक्षिले जपंती तार नाम निर्तो भये खटंती पाद गत जपंती तार नाम निर्त्वे भये खटंती पाद गते एमंते राजा दुष्टपणे देखि भालंती मुनि जने कहंती एकुआरे चाही एमंते शुणिला तो नाही भूमि रे जेते राजा थिले एमंत केबा प्रकाशिले यज्ञ न कले मेघ नाही वृष्टि न कले अर्ण काही ए पंच यज्ञ क्रिया लोभे अधर्मे त्रिभुवन कंपे ए घोर संकट पड़िला उभय लोक नाश गला आम्भे जे हाकु राजा कलु
सर्पଙ୍କୁ କ୍ଷୀର ପିଆଇଲୁ ସେ ଯେବେ ବଢ଼େ ଅତି ଘୋରେ କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ ବେଣୁକୁ ରାଜାପଣ ଦେଲୁ ସର୍ପକୁ ଦେଲୁ କ୍ଷୀର ଗ୍ରାସ ଆମ୍ଭେ ହୋଇଲୁ ଏବେ ନାଶ। ସୁନିଥା ଗର୍ଭରୁ ସମ୍ଭୂତ ସ୍ୱଭାବେ ଯମସୁତା ସୁତ ଆମ୍ଭେ ଏହାର ପାଶେ ଯିବା ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ ଅଧର୍ମ ଭାବେ ଏ ମରିବ। ଏତେ ବିଚାରି ବିପ୍ର ମନେ ମିଳିଲେ ବେଣୁ ସନ୍ନିଧାନେ କଲ୍ୟାଣ କରିବେ ଦନାଦେ ବୋଧିଲେ ସାମଗାନ ବାଦେ। ହେ ନୃପନାଥ ଶୁଣ ଧୀରେ ଯାହା କହିବୁ ତୋ ଛାମୁରେ ଯେଣେ ହୋଇବ ତୋର ଲାଭ ଜଗତେ ଯଶ କୀର୍ତ୍ତି ଥିବ ମନ ବଚନେ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେନି ଲୋକ ସେ ଜାଣନ୍ତି ନ କଲେ ଜୀବନ୍ତେ ମରନ୍ତି। ପ୍ରଜାଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ଭଲେ। ସେ ଧର୍ମ ଯେବେ ନାଶ ପାଇ ନୃପ ସମ୍ପଦ ଆଉ କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ ଚୌର୍ଯ୍ୟାଦି ସର୍ବତୟ ହରେ। ଯେ ରାଜା ଇହ ପରଲୋକେ ଆନନ୍ଦ ମନେ ରହେ ସୁଖେ। ଯେ ରାଜ୍ୟ ପରଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ। ସେ ରାଜା ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖ ବହେ ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବଦିଗ ପାଳେ। ସେ ସର୍ବ ଯଜ୍ଞମୟ ହରି ମନୁ ଦେବତା ଆଦି କରି। ସେ ହରି ଯଜ୍ଞେ ହେଲେ ତୋଷ ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ ବସନ୍ତି ସର୍ବଲୋମ ପ୍ରାୟେ। ସେ ସର୍ବ ବେଦମୟ ହରି ତାଙ୍କ ଚରଣ ପୂଜା କରି। ଲଭିବୁ ସର୍ବ ଶୁଭ ଭଲେ ଆମ୍ଭର ଧର୍ମ ବାକ୍ୟ କଲେ। ବେଣୁରୁ ବାଚ ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ରାଜା ବୋଲଇ କୋପ ମନେ। ତୁମ୍ଭେ ସମସ୍ତ ମୂର୍ଖ ଅଟ ଅଧର୍ମ ଧର୍ମ ବୋଲି ଖଟ। ମୁଁ ଅଟେ ଅନ୍ନଦାତା ସ୍ୱାମୀ ମୋତେ ନ ପୂଜ ମୂଢ଼ଗାମୀ। ନୃପ ସ୍ୱରୂପ ଈଶ ମୋହି ମୋତେ ନ ପୂଜ ଆଜ୍ଞା ବହି। ଏ ଅପରାଧେ ଇହ ଲୋକେ ସୁଖ ନ ମିଳେ ଅନ୍ୟ ଲୋକେ। ଯଜ୍ଞ ପୁରୁଷ କେ ଅଟଇ ମୋ ବିନୁ ଅନ୍ୟ ନାହିଁ କେହି। ଯଜ୍ଞ ପୁରୁଷ କେ ଅଟଇ ମୋ ବିନୁ ଅନ୍ୟ କେହି ନାହିଁ। ଦେଖ ନୃପତି ଏ ଶରୀରେ ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର। ଯମ ରାଜନ ଧର୍ମଦାତା ସୋମ ଧରଣୀ ଭସ୍ମକର୍ତ୍ତା। ଇନ୍ଦ୍ର ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପ ଗାତ୍ରେ। ଯେ ବର ସାପ ଦିଅନ୍ତି ଲୋକେ ନୃପ ଶରୀର ଏକେ ଏକେ। ଏ ଦେହେ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମୋତେ। ମୋହର ଅଙ୍ଗେ ବନ୍ଦୀ କର ଏ ଧର୍ମ ସ୍ୱକର୍ମ ତୁମ୍ଭର। ସୁଯଜ୍ଞ ଭୋଗ ମୋର ଦେହି ମୋତହୁ ଅନ୍ୟ ଦେବ ନାହିଁ। ଏମନ୍ତ ବିପରୀତ ମତି ଭଜିଲା ପାଷାଣ୍ଡଙ୍କ ଗତି।
ମୁନିଙ୍କ ଅନୁରୋଧ ବାଣୀ ନିଶ୍ଚୟ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନେ ଅବଜ୍ଞା କଲା ଦିନେ ଦିନେ। ଆତ୍ମା ପଣ୍ଡିତ ମାନ୍ୟ କରେ ମୁନିଙ୍କ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି ଧର୍ମ କରନ୍ତି ପାଶେ ବସି। କେବେ ହେ ନ କଲା ବଚନ ମୁନିଙ୍କୁ କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ ମୁନିଏ ବୋଲନ୍ତି ଯେ ରୋଷେ। ବୋଲନ୍ତି ଏକୁଆରେ ଚାହିଁ ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ ପ୍ରଜାଏ ନାସିଲେ ସଂସାରେ। ଅସାଧୁ ବ୍ରତ ଏହା ଦେହି ନୃପ ଆସନେ ଭୋଗ କାହିଁ। ଯେ ରାଜା ଲାଜ ଦୂର କରି ଯଜ୍ଞେ ନିନ୍ଦନ୍ତି ନର ହରି। କେ ତାହା ସହେ ଦେହ ବହି ବେଣୁକୁ ରାଜପଣେ ଥୋଇ। ଏମନ୍ତେ ବେଣୁ ପାଶେ ରହି ମୁନିଏ ମହାକୋପ ବହି। ହୁଙ୍କାରେ କରି ବେଦ ବାଣେ ପ୍ରହାର କଲେ ତାର ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣୁଙ୍କୁ ମାରି ମୁନି ଜନେ ଗଲେ ଯେ ଯାହାର ଭୁବନେ। ସୁନିଥା ପୁତ୍ରର ମରଣ ଦେଖି କହଇ ବିଚାରଣ। ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜିଲେ ସଂସାରେ। ହୋଇବେ ପ୍ରଜା ଜନେ ସୁଖୀ ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ମଧ୍ୟେ ଥୋଇ ଦ୍ରୋଣୀରେ ଶରୀର ଜଳାଇ। ଏହି ସମୟ ଏକ ଦିନେ ସରଜୁ ଜଳେ ବିପ୍ରଜନେ। ନିଶ୍ଚିନ୍ତେ ପ୍ରାତଃ ସ୍ନାନ କରି ହୋମେ ପୂଜିଲେ ନର ହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତେ ଉତ୍ପାତ ଦେଖିଲେ। ଶୁଭଇ ଲୋକେ ମୁଖ ଘୋଷ ଆନନ୍ଦେ ବାଦ୍ୟ ଗୀତ ରସ। ପ୍ରଜାଏ ଅନାଥ ଆତୁରେ ଭୟେ ପଳାନ୍ତି ଗିରି ଘୋରେ। ମୁନି ଚାହାନ୍ତି ଚାରି ଦିଗେ ଧୂଳି ଉଠିଲା ବାୟୁ ଯୋଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜା ଧନ ଅଦ୍ଭୁତେ ଶୋଭେ ଘୋର ସୋନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୁରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାରେ ସଂସାରେ ପର ଉପକାରେ। କ୍ଷୀରୁ ଯେ ସନେ ଭିନ୍ନ ଭାଣ୍ଡେ ଯତ୍ନ କରନ୍ତି ଦଣ୍ଡେ ଦଣ୍ଡେ। କେବେ ହେ ନୁହେଁ ସେ ନିରୋଧ ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗରାଜ ବଂଶେ ଧାର୍ମିକ ରାଜା ବିଷ୍ଣୁ ଅଂଶେ। ସେ ରାଜା ଗୋବିନ୍ଦ ଆଶ୍ରୟେ ରାଜ୍ୟ ପାଳିଲନେ ସ୍ନେହ ବହେ। ତାର ଜୀବନ ଏ ସଂସାରେ ଜିଅଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ପିଣ୍ଡ ମନ୍ଥିଲେ ବେଦ ସ୍ୱରେ। ବାହୁକ ନାମେ ନର ଅଂଶେ ଅଦ୍ଭୁତେ ହୋଇଲା ବିଶ୍ୱାସେ। କେ କହୁ କୁଶ ଅଙ୍ଗ ତାର ଅତି ଦୁର୍ବଳତା ଶରୀର। ଭ୍ରୁକୁଟି କୁଟିଳ ବଦନ ଅରୁଣ ବିରାଜେ ଲୋଚନ। ବୁଧ ତରୁଣ ଋତୁ ନାଶ ତାମ୍ରର ପ୍ରାୟ ମୁଣ୍ଡ କେଶ। ବିପ୍ରଙ୍କ ମୁଖକୁ ଅନାଇ
କହଇ କି କରିବି ମୁହିଁ ତାହାର ରୂପ ଦେଖି ମନେ ବିଚାର କଲେ ମୁନି ଜନେ। ଦେଖ ଅଦ୍ଭୁତ ଏହା କାଏ ରାଜେ ଆସନେ ଯୋଗ୍ୟ ନୁହେଁ। ଏହାକୁ ଆମ୍ଭେ ରାଜା କଲେ ସଂସାର ନାସିବ ଏ ଭଲେ। ଏମନ୍ତେ ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା ଗିରି କାନନେ ତୋତେ ପ୍ରଜା। ନିଷାଦ ଗଣେ ତାର ବଂଶେ ବନେ ରହିଲେ ଗିରି ଦେଶେ। ସେ ବେଣୁ ଦେହେ ପାପ ଥିଲା ନିଷାଦ ରୂପେ ବନେ ଗଲା। ନିର୍ମଳ ଦେଖି ବେଣୁ ଅଙ୍ଗେ ପୁଣି ମନ୍ଥିଲେ ବାହୁ ଯୋଗେ। ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟାବସାୟିକ୍ୟାଂ ଚତୁର୍ଥ ସ୍କନ୍ଧେ ନିଷାଦ ଜନ୍ମକଥନ ବନେ ରାଜକରଣେ ନାମ ଷୋଡ଼ଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।